ପାରିଜ ସକ୍ସେସଫୁଲି ଲଗେଇବାରେ ମୁଁ ଏତେ ଦୂରରେ ଥିବ ମୁଁ ସେଇଠି ବସି ସବୁବେଳେ ପାଠ ପଢେ କ'ଣ ଆମର ଫାଷ୍ଟ ହାଏ ଫ୍ରେଣ୍ଡସ୍ କେମିତି ଅଛନ୍ତି ସମସ୍ତେ ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି ରଜ ପାଇଁକି ପାଗଟା କିନ୍ତୁ ମସ୍ତ ଦେଇଛି ପୁରା କୋହଲା ପାଗ କରିଛି କି ରଜରେ ଆରାମସେ ବୁଲି ହେବ କେଉଁଠି ବୁବୁଛି ଚଢ଼େଇ ଦେଖୁଛି ଆପଣଙ୍କୁ କହନ୍ତିନି ହଳଦୀ ବସନ୍ତ ସେଇ ଟାଇମ୍ ହିଁ ବୋବଉଛି ଦେଖୁଛି ଆପଣମାନଙ୍କୁ ଏତେ ଦୂରରେ ବସି ଉଡ଼ିଗଲା ଇଏ ବୋବଉଥିଲା ଉଡ଼ୁଛି ସେ ଦୁଇଟା ହେଇଗଲେ ଘରକୁ ଆସିଲେ ମୋତେ ମାନେ ମୋ ଛୋଟବେଳର କଥା ବହୁତ ମନେ ପଡ଼େ କାହିଁକି ନା ମୁଁ ଆପଣ ଯେଉଁ ବନ୍ଧ ଦେଖୁଛନ୍ତି ମୁଁ ସବୁବେଳେ ଏଇଠି ବସିକି ପାଠ ପଢ଼େ ଘରେ ଲାଇନ୍ ପଡ଼େ ଖରାଦିନ ଗାଁରେ ତ ବହୁତ ଟାଇମ୍ ଲାଇନ୍ କାଟିବ ତ ମୁଁ ସେଇଠି ବସିକି ସବୁବେଳେ ପାଠ ପଢ଼େ ଆଉ ଏଇ ପୋଖରୀ ବିଲ ଏପଟେ ବହୁତ ଥଣ୍ଡା ପବନ ଆସେ ଭଲ ଲାଗେ ଏଇଠି ପାଠ ପଢ଼ିବାକୁ ବସିକି ମୁଁ ପାଠ ପଢ଼େ ଆଉ ସକାଳୁ ମାନେ ସକାଳ ଖରାବେଳ ଚାରିଟା ବେଳ ଯେତେବେଳେ ମନ ମୁଁ ଆସିକି ଏଇଠି ବସିକି ପାଠ ପଢ଼େ ଘରେ କେବଳ ରାତିରେ ହିଁ ଘରେ ବସିକି ପାଠ ପଢ଼େ ନହେଲେ ଯେତେବେଳେ ଲେଖେ ମୁଁ ପୋଖରୀ ବନ୍ଧରେ ହିଁ ବସିଥିବି ଗାଁକୁ ଆସିଲେ ହିଁ ପିଲାବେଳ କଥା ମନେ ପଡ଼େ ଆକ୍ଚୁଆଲି ପିଲାବେଳ ହିଁ ଗୋଟେ ସ୍ମୃତି ସବୁବେଳେ ସେଇଟା କେବେ ଭୁଲି ହେବନି ସବୁବେଳେ ଛୋଟବେଳର ଛୋଟ ହେଇକି ରହିବ ସବୁବେଳେ ଭଲ କେବେ ବଡ଼ ହେବନି ନା ବହୁତ ଟେନସନ୍ ହେବନି ବଡ଼ ହେଲେ ବହୁତ ଟେନସନ୍ ଆଉ ପିଲାବେଳ ପିଲାବେଳ ସବୁବେଳେ ମନେ ରହିବ ଯିବା ଆମ ବିଲ ଆଡ଼େ ବାପା ଡାକୁଛନ୍ତି ବାପା କ'ଣ କରୁଛନ୍ତି ବିଲରେ ମୁଁ ଆପଣମାନଙ୍କୁ ଦେଖୁଛି ଯାଇକି କ'ଣ କରୁଛନ୍ତି ନେଇକି ଯାଉଛନ୍ତି କୁଟା ଗୁଡ଼ାକ ନେଇକି ଯାଉଛନ୍ତି ସେଟାକୁ କ'ଣ ନିଆଁ ଲଗେଇବେ ବୋଲି କହୁଥିଲେ ପାଉଁଶ ହେବ ଦେଖାଉଛି ଆପଣମାନଙ୍କୁ ଯାଇକି ଦେଖାଉଛି ବାବା କ'ଣ କରୁଛନ୍ତି ମୁଁ ବିଲରେ ପହଞ୍ଚିଗଲି ସବୁ କ'ଣ ଲାଗିଛି ଲାଗିଛି ମାନେ ବିରି ଗଛ ଏଗୁଡ଼ା ସବୁ ହଳ ହେଇକିନା ମଞ୍ଜି ପଡ଼ିଛି ଆଉ ଛୋଟ ଛୋଟ ଗଛ ସବୁ ଉଠିଛି କ'ଣ ଆମର ଫାଷ୍ଟ ଲାଗିଛି ମାନେ ବାପା ସେଠି କ'ଣ ପକାଉଛନ୍ତି ଏଇଟା ହେଉଛି ଆମର ବୋରିଂ ବିଲରେ ଆମର ଫସଲ ଲାଗେ ଏମିତିକି କାକୁଡ଼ି ଜହ୍ନି ଭେଣ୍ଡି ଏସବୁ ଲାଗେ ଏଇଟା ମଟର ଲାଗିକି ଏଠୁ ପାଣି ଦିଆହୁଏ ମାଠିଆ ବି ଅଛି ମାଠିଆରେ ପାଣି ଦିଆହୁଏ ଏଇଥିରେ ଲାଗିଥିଲା ଫସଲ ସବୁ ଲାଗିଥିଲା ଏଠି କିଛି ଭେଣ୍ଡି ଗଛ ସବୁ ଭେଣ୍ଡି ଗଛ ଲାଗିଥିଲା ଏସବୁ କ'ଣ ହେଇଛି ନା ମରିଗଲା ଅଧିକା ଯେଉଁ ବର୍ଷା ହେଲା ପାଣି ବସ ଗଛ ସବୁ ମରିଯାଇଛି ଆଉ କେତେ ସବୁ ସୋରିଷ ଗଛ ନା ଇଏ କ'ଣ ବଣ ସୋରିଷ ବଣ ସୋରିଷ ଗୋଟେ ଥାଏ ଦେଖନ୍ତୁ ଏଇଟା ହେଉଛି ବଣ ସୋରିଷ ଏ ସବୁଯାକ ଆଉ ଥରେ ହଳ ହେବ ହଳ ହେଲା ସରିଲା ପରେ ମଞ୍ଜି ଆସିବ ମଞ୍ଜି ପଡ଼ିକି ଗଛ ଲାଗିବ ଭେଣ୍ଡି କାକୁଡ଼ି ଯାହା ବି ଲାଗିବ ଏସବୁ ଲାଗିବ ଏସବୁ ଖତ ପଡ଼ିଛି ଖତ ବିଲରେ ପକାଇଲେ ଫସଲ ଭଲ ହୁଏ ଆଉ ଆମର ଏସବୁ ଆସି ଗଦା ହେଇଛି ଇଏ ହଳ ହେବନି ଆମର ଯେଉଁ ପାଉଁଶ ସେଇଟା ମିଶିବ ସେଥିରେ ତ ଏବେ ଏବେ ଆକୁ ନିଆଁ ଲଗେଇବ ନିଆଁ ଲଗେଇ ସାରିଲା ପରେ ପାଉଁଶ ହେବ ତାପରେ ହଳଦୀରେ ଯେଉଁ ହଳ ହେବ ମାଟିରେ ମିଶିଯିବ ଏଇ ଟିକେ ଲଗେଇ ଦିଅ ସେ ପୁରା ଜଳିଯିବ ଭିତରୁ ଲଗେଇବ ନା କ'ଣ ଭିତରୁ ଲଗେଇବ ମାର ପବନ ଦଉଛି ତ ରୁହ ରୁହ ସେ ଜଳୁ ଜଳୁ ଧୀରେ ଧୀରେ ଜଳିବ ମୁଣ୍ଡ ନେଇ ଆସେ ଆଡ଼ୁ ହଁ ଲାଗିଲାଣି ବା ଏତେ ଜୋରେ ହେଲା ଦେଖନ୍ତୁ ଜଳିଲା ଏତେ ଜୋରେ ଜଳିଲା ବାବାରେ ବିଲ ବୁଲା ସରିଗଲା ଆଉ ମୁଁ ଚାଲିଲି ଘରକୁ ବାପା ମୁଁ ଯାଉଛି ଯାଉଛି ଆଉ ରହିହେବନି ହଁ ଯାଉଛି।
ତମେ ଆସ। ଯାଉଛି ରୋଷେଇ କରିବି ପୁଣି ଚୁଲିରେ। ଚୁଲି ଜଳେଇ ପାରୁଛି ନା ନାହିଁ ଦେଖିବା। ବହୁତ ଦିନ ହେଲା ତ ରୋଷେଇ କରିନି। ଲାଗୁଛି ଲଗେଇ ଦେବି ଚୁଲି, ନହେଲେ ବୋଉ ଆସି ଲଗେଇବ। ଦେଖିବା ମୋ ଦ୍ୱାରା ଚୁଲି ଲଗେଇ ହେଉଛି ନା ନାହିଁ, ଚାଲ ଦେଖିବା। ଜାଳ ରେଡି, ଆସି ମାରିକି ଧୀରେ ଧୀରେ ଆପଣଙ୍କୁ ଟିକେ ରଖିଲେ ଜଳିବ। ଆଉ ଚୁଲି ଲିଭିବନି, ଜଳିଗଲା। ଆଗ ଫାଷ୍ଟ କିଛି ପତ୍ରରେ ଲଗେଇଦେବେ, ତାପରେ ଧୀରେ ଧୀରେ ଆପଣ ଯେଉଁ କାଠ ଥିବ କିମ୍ବା ବାଉଁଶ ଦେଇପାରିବେ, ଜଳିବ ଆରାମସେ ଚୁଲି ଜଳିବ। ଆଉ ଲିଭିବନି, ଆରି ସକ୍ସେସ୍ ଚୁଲି ଲଗେଇବାରେ ମୁଁ ହେଇଛି। ବଟ୍ ଆଖିରେ ଧୂଆଁ ଗୁଡ଼ା ପଶିଗଲା, ଲଗେଇ ପାରିଛି। ହଉ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏତିକି, ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ।